ଜୟ ଜଗନ୍ନାଥ। ଓପିଏସ୍ସି ଏଏସ୍ଓ ରିଲେଟେଡ଼୍ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି ଆଉ ଯେଉଁଥିରୁ କି ଜଣାଯାଉଛି ଯେ ନିୟରଲି 360ରୁ 65 ଭଳିଆ ପୋଷ୍ଟ ବର୍ତ୍ତମାନ ଓପିଏସ୍ସି ଏଏସ୍ଓରେ ଭ୍ୟାକାଣ୍ଟ ରହିଛି। ତ 360ରୁ 65, ଏଇଟା ଓନ୍ଲି ସେକ୍ରେଟେରିଏଟ୍ ଏଏସ୍ଓରେ ଭ୍ୟାକାଣ୍ଟ ରହିଛି। ଆଉ ଯାହା ଏକ୍ସପେକ୍ଟେସନ୍ କରାଯାଉଛି, ସେଥିମଧ୍ୟରୁ ନିୟରଲି 340 ଭଳିଆ ପୋଷ୍ଟ ବର୍ତ୍ତମାନ ଆସିବାର ଅଛି। ବର୍ତ୍ତମାନ ଏଇଟା ଏସ୍ଏସ୍ସି ପିଡି ଡିପାର୍ଟମେଣ୍ଟ ଠାରେ ଅଟକିକି ରହିଛି। ଏସ୍ଏସ୍ସି ପିଡି ହେଉଛି ସୋସିଆଲ ସିକ୍ୟୁରିଟି ଗୋଟେ ଆମର ଡିପାର୍ଟମେଣ୍ଟ ଅଛି, ଯୋଉଠିକି ବର୍ତ୍ତମାନ ଅଟକିକି ଅଛି। ଜେନେରାଲି ରିଜର୍ଭେସନ ରିଲେଟେଡ୍ କେସ୍ ଗୁଡ଼ାକୁ ହ୍ୟାଣ୍ଡେଲ କରିଥାଏ। ତ ସେ ତାର କ୍ଲାରିଫିକେସନ କରିକି ପଠେଇବ ଓପିଏସ୍ସି ପାଖକୁ। ତାପରେ କିଛି ଦିନ ପରେ ଓପିଏସ୍ସି ବାହାର କରିବ ଏଏସ୍ଓର ନୋଟିଫିକେସନ। ତ ଜେନେରାଲି ଏଇ ପ୍ରୋସେସଟା ମିନିମମ୍ ୱାନ୍ ମନ୍ଥରୁ ମ୍ୟାକ୍ସିମମ୍ 2 ମନ୍ଥ ଭିତରେ ଟାଇମ୍ ନେଇଥାଏ। ତ ଆମେମାନେ ଏକ୍ସପେକ୍ଟ କରିପାରିବା ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏଏସ୍ଓ ରିଲେଟେଡ୍ ନୋଟିଫିକେସନ୍ ଆସିପାରେ। ମୋଷ୍ଟଲି ଲାଗୁଛି ଯେ ସେପ୍ଟେମ୍ବରରେ ପଳେଇ ଆସିବ। ଆଉ ଏକ୍ଜାମିନେସନ୍ ଯେଉଁମାନେ ବି କହୁଥିଲେ ଅକ୍ଟୋବରରେ ହେଇଯିବ, ଅକ୍ଟୋବରରେ ହେବାଟା ପସିବଲ୍ ନୁହଁ, because ଯାହା ଶୁଣାଯାଉଛି ବର୍ତ୍ତମାନ ଓପିଏସ୍ସି ଓଏସ୍ ଏକ୍ଜାମିନେସନ୍ ସେଇଟା ଅକ୍ଟୋବର ମାସରେ ହେବ। ଅକ୍ଟୋବର ଜଣା ନାହିଁ ଏକ୍ଜାକ୍ଟଲି କେବେ, ବଟ୍ ଅକ୍ଟୋବର ମିଡ୍ ଭିତରେ ହେଇଯିବ। ତ ସେଟା ସରିଲା ପରେ ଏଏସ୍ଓର ପ୍ରୋସେସଟା ବହୁତ ସ୍ପିଡ୍ ଅପ୍ ହେଇଯିବ ଆଉ ଏ ବର୍ଷ ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ହେବ ଲାଗୁଛି। ଇଭେନ୍ ଡିସେମ୍ବର ମାସ ଭିତରେ ମଧ୍ୟ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। ମୁଁ ଏଇଟା ଏଇଥିପାଇଁ କହୁଛି because SSC PD department ଠାରେ ବର୍ତ୍ତମାନ ଏଏସ୍ଓ ରିକ୍ରୁଟମେଣ୍ଟ ପ୍ରୋସେସଟା ଅଟକିକି ରହିଛି। ଆଉ ସେଠୁ ଓପିଏସ୍ସି ପାଖକୁ ଗଲେ ତାପରେ ପ୍ରୋସେସ ବହୁତ ସ୍ପିଡ୍ ଅପ୍ ହେଇଯିବ। ତ ସେଥିପାଇଁ ମୁଁ କହୁଛି, ଯଦି ଏଇ ଡିପାର୍ଟମେଣ୍ଟ ଯଦି ଶୀଘ୍ର ଯଦି ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ପୋଷ୍ଟ କରିଦିଏ ଓପିଏସ୍ସି ପାଖକୁ, ଦେନ୍ ସ୍ପିଡ୍ ଅପ୍ ହେଇଯିବ examination. So be prepare for the examination. ତାପରେ ଫାଇନାଲି ଆଉ ଗୋଟେ କଥା ଡିସ୍କସନ୍ କରିବି ଯେ ଟୋଟାଲ କେତେଟା ଭଳିଆ ପୋଷ୍ଟ ବର୍ତ୍ତମାନ ଅଛି। ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ସେକ୍ରେଟେରିଏଟ୍ ଏଏସ୍ଓରେ ଟୋଟାଲ ଭ୍ୟାକାନ୍ସି ଅଛି 360ରୁ 65ଟା। ତା ସହିତ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯେଉଁ ଏଏସ୍ଓଟା, ସେଥିରେ 60ଟା ଭଳିଆ ଭ୍ୟାକାଣ୍ଟ ଅଛି। ତା ସହିତ ଗଭର୍ଣ୍ଣର ଅଫିସ୍ ଏଏସ୍ଓରେ ନିୟରଲି 20ଟା ଭଳିଆ ଭ୍ୟାକାଣ୍ଟ ଅଛି। ତ ଟୋଟାଲ ପୋଷ୍ଟ ଯଦି ଆମେ ମିଶାଇବା, ଦେନ୍ 440ରୁ 445ଟା ପୋଷ୍ଟ ଭ୍ୟାକାଣ୍ଟ ରହିଛି ବର୍ତ୍ତମାନ। ଯଦିଓ ବି ଟୋଟାଲ ସବୁ ପୋଷ୍ଟ ନ ଆସିପାରେ, ବଟ୍ ଆମେ ଏକ୍ସପେକ୍ଟେସନ୍ ରଖିପାରିବା ଯେ ନିୟରଲି 400 ପୋଷ୍ଟ ଆସିପାରେ। ସମସ୍ତଙ୍କୁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଯେ କେବେ ନୋଟିଫିକେସନ୍ ଆସିବ ସେଇଟା ଉପରେ ଭରସା କରି ଆପଣମାନେ ଡିମୋଟିଭେଟ୍ ଯେଉଁମାନେ ହେଇଯାଉଛନ୍ତି, ସେମାନେ ଡିମୋଟିଭେଟ୍ ନ ହେଇ ପ୍ଲିଜ୍ ପଢ଼ିବା ଷ୍ଟାର୍ଟ କରନ୍ତୁ ଆଉ ଆପଣମାନେ ଆପଣଙ୍କ କୋର୍ସକୁ ଆଗ କମ୍ପ୍ଲିଟ୍ କରନ୍ତୁ। Thanks for watching. Jay Hind, Jay Bharat.